ନମସ୍କାର, ଉତ୍କଳ ଓଡ଼ିଶାକୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ବାପାଙ୍କ ଠାରୁ ପୁଅ ଅଲଗା ରହିଥିଲେ ମଧ୍ୟ ଯୋଗ୍ୟ ହୋଇଥିଲେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯିବ। ଏନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯେଉଁମାନଙ୍କର ମାସିକ ଆୟ 10,500 ଟଙ୍କାରୁ ଅଧିକ ନଥିବ, ସେମାନେ ଯୋଗ୍ୟ ବିବେଚିତ ହେବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ହିତାଧିକାରୀଙ୍କ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ସଂଯୋଗ ଜରୁରୀ। ଆବେଦନକାରୀ ନିଜେ ବିଭାଗର ଆପ୍ରେ ଆବେଦନ କରିବେ। ଗରିବ ଲୋକଙ୍କ ଫିଙ୍ଗର ପ୍ରିଣ୍ଟ ରହିବ, ଆଧାର ସଂଯୋଗ ମଧ୍ୟ କରାଯିବ। ବାପା ପୁଅ ଭିନ୍ନ ହୋଇଥିଲେ ବି ଯୋଗ୍ୟ ଥିଲେ ଘର ମିଳିବ। ବିକଳାଙ୍ଗ, ବିଧବାଙ୍କୁ ଘର ଦିଆଯିବ। ଯଦି କୌଣସି ଗାଁରେ 15ରୁ 20 ପରିବାରର ଘର ଡିହ ନଥିବ, ସେହିଭଳି ଗାଁକୁ କ୍ଲଷ୍ଟର କରାଯାଇ ଘର ଦିଆଯିବ। ରାସ୍ତା, ବିଜୁଳି, ପାଣି ସହ ଖେଳ ପଡ଼ିଆ ଭଳି ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯିବ। ପୂର୍ବରୁ ତାଲିକା ପ୍ରସ୍ତୁତ ସମୟରେ ପାତର ଅନ୍ତର ଯୋଗୁଁ ଅନେକ ହିତାଧିକାରୀ ବାଦ୍ ପଡ଼ୁଥିଲେ। ପୂର୍ବରୁ ଯେଉଁମାନେ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଘର ମିଳିବ। ଏଥିପାଇଁ ବିଭାଗର କର୍ମକର୍ତ୍ତାଙ୍କୁ ଟ୍ରେନିଂ ଦିଆଯିବ। 2 ମାସ ମଧ୍ୟରେ କାମ ସରିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାଏକ।